ନମସ୍କାର, ମୁଁ ଚନ୍ଦ୍ରାବତୀ ପାଣ୍ଡେ। ଆଜି ଗୁରୁ ଦିବସ ଅବସରରେ କିଛି କହିବାକୁ ଯାଉଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ମୋର ଗୁରୁବୃନ୍ଦଙ୍କୁ ପ୍ରଣାମ ଜଣାଉଛି। ମାନ୍ଦ୍ରାଜ ନିକଟବର୍ତ୍ତୀ ସର୍ବପଲ୍ଲୀ ଗାଁଟିଏ। ସେଇ ଗାଁର ଗୋଟିଏ ଗରିବ ବାଳକର ଜନ୍ମଦିନ ଆଜି ବିଶ୍ୱ ଇତିହାସରେ ଗୁରୁ ଦିବସ। ସେ ବୀରସ୍ୱାମୀ ପୁରୋହିତଙ୍କର ପୁଅ। ବିଶ୍ୱର ସର୍ବଶ୍ରେଷ୍ଠ ଦାର୍ଶନିକ ସେ ଗୁରୁ ନୁହନ୍ତି, ଗୁରୁଣାମ ଗୁରୁ। ଭାରତ ମାଟି ହିଁ ଗୁରୁମାଟି। ଗୁରୁମାଟିରେ ଗୁରୁ ରାଧାକ୍ରିଷ୍ଣନ 1888 ସେପ୍ଟେମ୍ବର 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ରାଧାକ୍ରିଷ୍ଣନ ଥିଲେ ଲାଜକୁଳା, ନମ୍ର ସୁଧାର, ପ୍ରଭୁ ଭେଙ୍କଟେଶ୍ୱରଙ୍କର ପରମ ଭକ୍ତ। କେବଳ ହିନ୍ଦୁ ଧର୍ମ ନୁହେଁ, ଖ୍ରୀଷ୍ଟ ଧର୍ମରେ ମଧ୍ୟ ତାଙ୍କର ସୁଖ୍ୟାତି ଥିଲା। ପ୍ରଚଣ୍ଡ ସ୍ମୃତି ଶକ୍ତିର ଗନ୍ତାଘର ଥିଲେ ସେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ସୁଗୁଣ ପିଲାବେଳରୁ ହିଁ ଜଣା ପଡ଼ିଥିଲା। ପିଲାଦିନରୁ ତାଙ୍କୁ ସାଙ୍ଗସାଥି, ଶିକ୍ଷକ, ଅଧ୍ୟାପକମାନେ ଅଶେଷ ଭଲ ପାଉଥିଲେ। ବି ଏ ପରୀକ୍ଷାରେ ରାଧାକୃଷ୍ଣନ ବିଶ୍ୱବିଦ୍ୟାଳୟ ଟପର ହେଲେ। ଦର୍ଶନ ଶାସ୍ତ୍ରରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ପିଲାଦିନୁ ଯିଏ ପାଠ ପଢ଼ିବାର ରାହା ପାଉନଥିଲେ, ସେ ପିଲାମାନଙ୍କୁ ପାଠ ପଢ଼ିବାର ରାହା ଦେଲେ। ଏଥିପାଇଁ ଦୃଢ଼ ମନୋବଳ ଦରକାର, ସାଧନା ଦରକାର। ମାନ୍ଦ୍ରାଜର ପ୍ରେସିଡେନ୍ସି କଲେଜ ଗୋଟିଏ ନାମୀ କଲେଜ। ସେହି କଲେଜର ଅଧ୍ୟାପନା କରୁଥିଲେ ରାଧାକୃଷ୍ଣନ। ଶିଶୁ ପରି ସରଳ, କିନ୍ତୁ ବଜ୍ର ପରି କଠୋର। ଦର୍ଶନଶାସ୍ତ୍ର ଭଳି ଜଟିଳ ବିଷୟକୁ ଏପରି ସରଳ ଭାବେ ବୁଝାଇ ପାରୁଥିଲେ ଯେ ତାଙ୍କ କ୍ଲାସ୍ ବେଳେ ପାଖ କ୍ଲାସ୍ର ପିଲାମାନେ ପାଠ ଶୁଣିବାକୁ ଉଠି ଆସୁଥିଲେ। ଚୁମ୍ବକ ଲୁହାକୁ ଟାଣେ, ଠିକ୍ ସେହିପରି। ରାଧାକୃଷ୍ଣନ ଡକ୍ଟରେଟ୍ ଲାଭ କଲେ। ମହୀଶୂର ଦର୍ଶନ ଶାସ୍ତ୍ର ବିଶ୍ୱବିଦ୍ୟାଳୟରେ ମୁଖ୍ୟ ଡକ୍ଟର କଲିକତାରେ ଅଧ୍ୟାପକ ହେଲେ। କଥା କମ୍ କହୁଥିଲେ, କାମ ବେଶୀ କରୁଥିଲେ। ମଣିଷକୁ ଦେବତା ପରି ଭଲ ପାଉଥିଲେ। ଛାତ୍ରମାନଙ୍କ ସହିତ ଆତ୍ମୀୟ ପରି ମିଶୁଥିଲେ। ପରେ ଆନ୍ଧ୍ର ବିଶ୍ୱବିଦ୍ୟାଳୟର କୁଳପତି ହେଲେ। ଆରମ୍ଭ ହେଲା ବହି ଲେଖା ପର୍ବ। ଯେଉଁ ବହି ସାରା ପୃଥିବୀରେ ସେଦିନ ଚହଳ ପକାଇଦେଲା। ଆମେରିକାର ହିନ୍ଦୁ ଧର୍ମର ପ୍ରଚାର ପ୍ରସାର କଲେ। ଭାରତୀୟ ସଂସ୍କୃତି ମହାନ ସଂସ୍କୃତି, ଏକମାତ୍ର ଲକ୍ଷ୍ୟ ବିଭିନ୍ନତା ମଧ୍ୟରେ ଏକତା। ପୂର୍ବ ପଶ୍ଚିମ ମିଳନର ସେତୁବନ୍ଧ ହେଲେ ସର୍ବପଲ୍ଲୀ ଗାଁର ରାଧାକୃଷ୍ଣନ। ପ୍ରାଚ୍ୟର ଗୁରୁ ପାଶ୍ଚାତ୍ୟର ଗୁରୁ ହେଲେ। ଗୁର ଅର୍ଥ ହେଲା ଅନ୍ଧାର, ରୁର ଅର୍ଥ ଦୂରେଇବା। ଅନ୍ଧାରରୁ ଯିଏ ଆଲୋକ ଦେଖାନ୍ତି, ସେ ହିଁ ହେଉଛନ୍ତି ସଦ୍ଗୁରୁ। ଏହି ମର୍ମରେ ସର୍ବପଲ୍ଲୀ ସେ ବିଶ୍ୱର ସର୍ବଶ୍ରେଷ୍ଠ ସଦ୍ଗୁରୁ। ରାଧାକୃଷ୍ଣନ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର କୁଳପତି ହେଲେ। ଭିକ ମାଗି ପଣ୍ଡିତ ମଦନ ମୋହନ ମାଲବ୍ୟ ଯେଉଁ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, କୁଳପତି ଭାବେ ସର୍ବପଲ୍ଲୀ ରାଧାକୃଷ୍ଣନ ସେହି ବିଶ୍ୱବିଦ୍ୟାଳୟକୁ ବିଶ୍ୱସ୍ତରରେ ପହଞ୍ଚାଇଥିଲେ। ସବୁ ଧର୍ମ ପ୍ରତି ସମ୍ମାନ, ସବୁ ଜାତି ପ୍ରତି ସ୍ନେହ, ସତ୍ୟ, ଧର୍ମ, ଶାନ୍ତିର ପ୍ରଚାରକ ରାଧାକୃଷ୍ଣନ ରୁଷରେ ଭାରତର ରାଷ୍ଟ୍ରଦୂତ ହେଲେ। ସେତେବେଳେ କ'ଣ ହେଇଥିଲା? ଭାରତ ଆଉ ରୁଷର ସମ୍ପର୍କ ଥିଲା ତିକ୍ତ। ରାଧାକୃଷ୍ଣଙ୍କ ଚେଷ୍ଟାରେ ସେ ସମ୍ପର୍କ ମଧୁର ହୋଇଗଲା। ବିଷ ବୃକ୍ଷରୁ ଅମୃତ ଝରିଲା। ରାଧାକୃଷ୍ଣନ ହେଲେ ଭାରତର ଉପରାଷ୍ଟ୍ରପତି, ତାପରେ ହେଲେ ରାଷ୍ଟ୍ରପତି। ତାଙ୍କ ଗୁଣରେ ମୁଗ୍ଧ ହୋଇ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଜନ୍ ଏଫ୍ କେନେଡ଼ି ନିଜ ବିମାନଟି ରାଧାକୃଷ୍ଣଙ୍କ ବ୍ୟବହାର ଲାଗି ପ୍ରଦାନ କଲେ। ଆଜି ସେହି ମହାନ ଗୁରୁଙ୍କର ମହାର୍ଘ ଜୟନ୍ତୀ। ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ଦେଶ ଓ ଜାତିର ସୁନାମ ରଖିପାରିବା। ମୁଁ ଏତିକି କହିକି ରହୁଛି।